ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କ ନିମନ୍ତେ ସମ୍ବିଧାନ ଦିବସ ଅବସରରେ ଗୋଟିଏ ଭାଷଣ ନେଇ ଆସିଛି। ତେଣୁ ସମ୍ବିଧାନ ଦିବସର ଭାଷଣଟିକୁ ଆସନ୍ତୁ ପଢ଼ିବା ଏବଂ ଏହାକୁ ମନେ ରଖିବା ଏବଂ ବିଦ୍ୟାଳୟ ସ୍ତରରେ କୌଣସି କାର୍ଯ୍ୟକ୍ରମରେ ଏହାକୁ ମଧ୍ୟ ଆମେ ପ୍ରଦାନ କରିବା। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ପୂଜ୍ୟ ଅତିଥି, ମୋର ଜ୍ୟେଷ୍ଠ ଶ୍ରେଷ୍ଠ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ନିରପେକ୍ଷ ସୁଧୀ ବିଚାରକ ମଣ୍ଡଳୀ, ଉପସ୍ଥିତ ମୋର ଅତି ଆଦରର କୁନା କୁନି ଭାଇ ଓ ଭଉଣୀମାନେ ତଥା ମୋର ଆଦରର ସହପାଠୀ ଓ ସହପାଠିନୀଗଣ, ଆଜି ଏହି ପବିତ୍ର ଗୌରବମୟ ଦିବସ ପାଳନ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ଦିନର ମହତ୍ତ୍ୱ ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଶା କରେ ମୋର ଯତ୍କିଞ୍ଚିତ ତ୍ରୁଟି ଆପଣଙ୍କ ଜ୍ଞାନୀ ଗୁଣରେ ମାର୍ଜନା କରିବା ହେବେ। ଆଜିର ଦିବସର ଗୁରୁତ୍ୱ ଊଣା ଅଧିକେ ସମସ୍ତଙ୍କୁ ଜଣା। ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ନିଷ୍ପେଷିତ ଭାରତୀୟ ପରାଧୀନତାର ବେଡ଼ିକୁ ଛିନ୍ନ କରି ସ୍ୱାଧୀନ ଭାବେ ବଞ୍ଚିବା ପରେ ପରେ ଯେଉଁ ଆଇନ ଅନୁଯାୟୀ ପରିଚାଳିତ ହେଉଛନ୍ତି, ତାହା ଆଜିର ଦିବସ ଅର୍ଥାତ୍ ନଭେମ୍ବର ମାସ 26 ତାରିଖରେ ପ୍ରତିଷ୍ଠା କରାଯାଇଥିଲା, ଯାହା ଆମ ସମ୍ବିଧାନ ନାମରେ ନାମିତ। ତେଣୁ ଆମ ଦେଶର ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଇତ୍ୟାଦି ଅନେକ ମହାମନୀଷୀଙ୍କର ଆପ୍ରାଣ ଉଦ୍ୟମରେ ପ୍ରତିଷ୍ଠା ହୋଇପାରିଥିଲା। ସେହି ଚିଠା କମିଟିରେ ଥିବା ଜଣେ ପ୍ରବୀଣ ସଦସ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ଜନକ ବା ପିତା ବୋଲି କୁହାଯାଏ। ଏଣୁ ସାଧାରଣ ଭାବେ କହିଲେ ଏହି ସମ୍ବିଧାନ ହେଉଛି କିଛି ନୀତି ନିୟମର ସମାହାର, ଯାହାକୁ ଆମେ ଦେଶବାସୀ ମାନି ଚଳୁଅଛୁ। ବନ୍ଧଟିଏ ଯେପରି ଗୋଟିଏ ନଈର ପ୍ରଖର ସ୍ରୋତକୁ ନିୟନ୍ତ୍ରିତ କରି ନଦୀର ଜଳକୁ ଉପଯୁକ୍ତ ଭାବେ ପ୍ରବାହିତ ହେବାକୁ ଦେଇଥାଏ, ଠିକ୍ ସେହିପରି ଗୋଟିଏ ଦେଶର ସମ୍ବିଧାନ ସେହି ଦେଶର ଜନସାଧାରଣଙ୍କୁ ଉପଯୁକ୍ତ ଭାବେ ତଥା ନୀତି ଆଦର୍ଶରେ ପରିଚାଳିତ କରିବା ସହିତ ସରକାରଙ୍କୁ ମଧ୍ୟ ସୁନିୟନ୍ତ୍ରଣ କରିଥାଏ। ଯଦିଓ ଆମ ଦେଶର ସମ୍ବିଧାନଟି 1950 ମସିହା ଜାନୁଆରୀ ମାସ 26 ତାରିଖଠାରୁ କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଏହାର ପ୍ରତିଷ୍ଠା 1949 ମସିହା ନଭେମ୍ବର ମାସରେ ହିଁ ହୋଇଥିଲା। ଆଜି ଯଦି ଏହି ସମ୍ବିଧାନଟି ନଥାନ୍ତା, ହୁଏତ ଆମେମାନେ ଆଜି କେଉଁଠି ଓ କିପରି ଥାନ୍ତୁ, କିଏ ଏଠାରେ କାହାକୁ ମାନି ଚଳିଥାନ୍ତା, ତାହା କହିବା କଷ୍ଟକର। ତେଣୁ ସ୍ୱାଧୀନତା ପରେ ସମ୍ବିଧାନର ଆବଶ୍ୟକତାକୁ ଅପରିହାର୍ଯ୍ୟ ମନେକରି 1946 ମସିହା କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ଲୋକ ପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ପ୍ରଥମେ ଏହି ସଭା 1946 ମସିହା ଡିସେମ୍ବର ମାସ 9 ତାରିଖରେ ବସିଥିଲା ଏବଂ ଏହା 11 ଥର ବସିବା ପରେ ତଥା 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ କରି ଏହି ସଭା 1949 ମସିହା ନଭେମ୍ବର ମାସ 26 ତାରିଖରେ ସମସ୍ତ କାର୍ଯ୍ୟ ସମାପ୍ତ କରିଥିଲା। ତେଣୁ ସେହି ଦିବସଟିକୁ ଆମେ ଧୁମଧାମରେ ଆଜି ସମ୍ବିଧାନ ଦିବସ ରୂପେ ପାଳନ କରୁଅଛୁ। ଆମ ଦେଶର ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ରୂପେ ଗ୍ରହଣ କରାଯାଇଛି, ଯେଉଁଥିରେ 395ଟି ଧାରା ରହିଅଛି। ତେଣୁ ସେହି ଐତିହାସିକ ଦିବସଟିକୁ ପ୍ରତିଟି ଭାରତୀୟଙ୍କ ମନରେ ଉଜ୍ଜୀବିତ କରାଇବା ସହିତ କିପରି ଆମ ଦେଶର ସମ୍ବିଧାନର ସୁରକ୍ଷା କରାଇ ସମ୍ବିଧାନ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ସହିତ ବିଶ୍ୱରେ ଏକ ଆଦର୍ଶ ସମ୍ବିଧାନ ରୂପେ ଗଢ଼ିବାକୁ ଶପଥ ନେବା ଉଚିତ। ଆଉ ମୁଁ ବିଶେଷ କିଛି କହୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଅଛି। ଭାରତ ମାତା କି ଜୟ।